ଅନ୍ଧାର ରାତିରେ ଉପରକୁ ଝାମ୍ପିଲା ବିରାଟକାୟ ବାଘ। ମୁନିଆ ନଖ ସହ ଦାନ୍ତରେ ଗର୍ଜନ କରି କାମୁଡ଼ିବାକୁ ଲାଗିଲା। କିଛି ଉପାୟ ନ ପାଇ ବାଘ ସହ ଲଢ଼େଇ କରିଥିଲେ ସାହସୀ ଯୁବକ। ଚାରିଆଡ଼େ ରକ୍ତର ଛିଟା ପଡ଼ିଥିଲା ଆଉ ଘର ସାରା ରକ୍ତ ଜୁଡ଼ୁବୁଡ଼। ଆଜ୍ଞା ହଁ, ଏପରି ଗୋଟେ ଖବର ବର୍ତ୍ତମାନ ସୋସିଆଲ ମିଡ଼ିଆ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଭାଇରାଲ୍ ହେଉଛି, ଯାହାକି ଆପଣ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଜଣେ ଯୁବକ ଏବଂ ବାଘର ସଂଘର୍ଷ ଭିତରେ ଯୁବକ ବାଘକୁ ମାର ଦେଇ, ଆଉ ସେ ମଧ୍ୟ ଏମିତି ସେମିତି ବାଘ ନୁହେଁ, ଯାହାକି ମହାବଳ ବାଘ ସହ ଯୁବକଙ୍କର ସଂଘର୍ଷ ଭରା କାହାଣୀ ବର୍ତ୍ତମାନ ପୁରା ସୋସିଆଲ ମିଡ଼ିଆ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଛାଇଯାଇଛି। ଆମେ ଆପଣମାନଙ୍କୁ କହି ରଖୁଛୁ, ଏଭଳି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆକୁ ଛାଇଛି ଯେ ବାଘ ମଣିଷର ରକ୍ତାକ୍ତ ଲଢ଼େଇ ଭିତରେ ମଣିଷ ଜିତି ଯାଇଛି ଆଉ କେହି କାହାକୁ ଛାଡ଼ିବାକୁ ନଥିଲେ। ରକ୍ତର ନଦୀ ମଧ୍ୟ ଘରେ ବୋହି ଯାଇଥିଲା। ଯେ ଆପଣମାନଙ୍କୁ ଆମେ ଭିଜୁଆଲ ମାଧ୍ୟମରେ ଦେଖାଉଛୁ ଯେ ବାଘ ମଣିଷର ଲଢ଼େଇ କେତେ ଭୟଙ୍କର ଥିଲା ଏବଂ ପୁରା ରୁମଟାଙ୍କୁରା ଥିଲା, ଯେ କି ଦୁହେଁ ଦୁହିଁଙ୍କୁ କେହି କାହାକୁ ଛାଡ଼ିବାର ନଥିଲା। ଶେଷରେ ବାଘକୁ ମାରି ମଣିଷ ନିଜର ଜୀବନ ବଞ୍ଚାଇଛି। ଯାହାକି ଆପଣମାନଙ୍କୁ କହୁଛୁ, ଆଠଗଡ଼ ବନ୍ୟଖଣ୍ଡ ଅଞ୍ଚଳରୁ ଏଭଳି ଏକ ଦୃଶ୍ୟ ବର୍ତ୍ତମାନ ଆସିଛି ଯେ ମଣିଷ ବାଘ ସହ ଭୟଙ୍କର ଲଢ଼େଇ, ଯାହାକି ମଣିଷ ମଧ୍ୟ ବାଘକୁ ମାରି ନିଜ ଜୀବନ ବଞ୍ଚାଇଛି। ଆପଣମାନେ ଦେଖିପାରୁଥିବେ ଯେ ଦେଖି ଆଠଗଡ଼ ଉପଖଣ୍ଡରେ ନରସିଂହପୁର ଅଞ୍ଚଳରୁ ଏକ ଭୟଙ୍କର ଭିଡ଼ିଓ ଆସିଛି। ବାଘ ମଣିଷର ଲଢ଼େଇ ଭିତରେ ମଣିଷ ଜିତିଯିବା ବାଘକୁ ମାରି ନିଜର ଜୀବନ ରକ୍ଷା କରିଛି। ଏଭଳି ବର୍ତ୍ତମାନ ଦୃଶ୍ୟ ଆପଣମାନଙ୍କୁ କହି ରଖୁଛି ଯେ ଭୟଙ୍କର ଥିଲା, ଯେ କେହି କାହାକୁ ଛାଡ଼ିବାକୁ ନଥିଲେ। ଘରେ ରକ୍ତର ଛିଟା ପରେ ରକ୍ତର ନଦୀ ବହି ଚାଲିଥିଲା, ତଥାପି ସଂଘର୍ଷ ଚାଲିଥିଲା ଏବଂ ପାଖରେ ପରିବା କଟା ଛୁରୀ ମଣିଷଙ୍କ ହାତରେ ପଡ଼ିଯାଇଥିଲା ଏବଂ ସେହି ମଣିଷ ନିଜ ଜୀବନ ବଞ୍ଚାଇବା ପାଇଁ ବାଘକୁ ମାରିଥିଲା ଏବଂ ଦୁହେଁ ଲହୁଲୁହାଣ ମଧ୍ୟ ହୋଇଯାଇଥିଲେ। ଯେ ଶେଷରେ ମଣିଷ ଜିତିଛି। ଯେ ଆଠଗଡ଼ ଅଞ୍ଚଳରୁ ଏଭଳି ଗୋଟେ ଘଟଣା ବର୍ତ୍ତମାନ ଆସିଛି, ଯାହା ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ୍ ହେବାରେ ଲାଗିଛି। ମଣିଷ ବାଘ ଲଢ଼େଇ ଭିତରେ ମଣିଷ ଜିତିଛି ଆଉ ବାଘ ହାରିଛି, ନିଜ ଜୀବନ ରକ୍ଷା କରିଛି ମଣିଷ।